ବହୁତ ସ୍ୱାଗତଜନୀୟ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସମସ୍ତଙ୍କୁ ଯେଉଁ 3500 ଯେଉଁ ରାଜ୍ୟ ସରକାର ଲାଗୁ କରିଛନ୍ତି, କିନ୍ତୁ ତାଙ୍କ ମ୍ୟାନିଫେଷ୍ଟୋରେ ଯେମିତି କହିଥିଲେ ସମସ୍ତଙ୍କୁ 3500 ଦେବେ, ଆଗାମୀ ଦିନରେ ଆମର ଦାବି ରହିବ ସମସ୍ତଙ୍କୁ 3500 ଦିଆଯାଉ ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେଇଟା ଟିକେ ବଢ଼େଇକି 4500 କଲେ ସମସ୍ତେ ଉପକୃତ ରହିବେ। ଯୋଉ ବୃଦ୍ଧା, ଜଣେ ବୃଦ୍ଧା ଆପଣଙ୍କ ପାଦ, କଲେକ୍ଟର ସାର୍ଙ୍କ ପାଦ ଛୁଇଁଲେ, ସେଟା କେତେ ମାନେ ଖୁସିରେ? ନିହାତି ଆମେ ସେ ଯେଉଁ ଭଦ୍ରବ୍ୟକ୍ତିଙ୍କର ବୟସ 115 ବର୍ଷ, ମାନେ ସେ ଭଗବାନ ତୁଲ୍ୟ। ସେଭଳିଆ ଲୋକ ଆମେ, ମୁଁ ତାଙ୍କ ପାଦ ଛୁଇଁଲି, କାହିଁ ମାନେ ଆଜି ବି ସେ ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଚାଲୁଛନ୍ତି ନିଜେ। ତାଙ୍କ ପୁଅ ଧରିକି ଆସିଲେ, ତାଙ୍କ ପୁଅର ଆଖିରେ ବି ଲୁହ ଥିଲା। ନିହାତି ଭାବେ ଆଜି ରାଜ୍ୟ ସରକାର ଯେଉଁ ସେମାନଙ୍କୁ 3500 ଦେଲେ, ତାଙ୍କେ ଯେଉଁ ବହୁତ ଖୁସି ଅଛନ୍ତି, ସେଇଟା ଖୁସିର ଆଜି ଲୁହଟା। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କରନ୍ତୁ। ସେମିତି ଯାହା ରାଜ୍ୟ ସରକାର ଯେଉଁ କରିଛନ୍ତି ତା ବହୁତ ସ୍ୱାଗତଜନୀୟ, କିନ୍ତୁ ମୁଁ ଯେମିତି କହିଲି 60 ବର୍ଷରୁ ବି ଉର୍ଦ୍ଧ୍ୱ ଲୋକମାନଙ୍କୁ ବି ଗୋଟେ ଆଚ୍ଛା ଖାସା ପଇସା ଦେବା ଦରକାର ଅଛି। ପରିଚୟଟା? ମୁଁ ସୁଜନାରାୟଣ ପଟ୍ଟନାୟକ, ସମ୍ପାଦକ, ଗଜପତି ଜିଲ୍ଲା ନାଗରିକ କମିଟି। ଆଜ୍ଞା, କ'ଣ କହିବେ, ଯେଉଁ ଆଜି ଭିନ୍ନକ୍ଷମ 80 ବର୍ଷ ଉର୍ଦ୍ଧ୍ୱ ଏବଂ ବୟସ୍କ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ 3500 ରାଜ୍ୟ ସରକାର ପ୍ରଦାନ କରିଛନ୍ତି, ଏହା ଉପରେ କ'ଣ? ଦେଖନ୍ତୁ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଯେ ଗଜପତି ଜିଲ୍ଲାରେ ଯେଉଁମାନଙ୍କ ପଞ୍ଜୀକୃତ ହେଇଛନ୍ତି, ଯେଉଁ ପେନସନ୍ ଭୋଗୀମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଆଜି ବାର୍ଦ୍ଧକ୍ୟ ଭତ୍ତା, ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଏହା ରାଜ୍ୟ ସାମାଜିକ ମଙ୍ଗଳ ସୁରକ୍ଷା ଏବଂ ଭିନ୍ନକ୍ଷମ ସୁରକ୍ଷା ବିଭାଗର ଅଧୀନରେ ଏମାନେ ଆସୁଛନ୍ତି। ସେମାନଙ୍କୁ ରାଜ୍ୟ ସରକାର ବିଚାରକୁ ନେଇଛନ୍ତି। ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଯେଉଁ ଆର୍ଥିକ ପରିସ୍ଥିତି ସେମାନଙ୍କର ଦୁର୍ବଳ ଅଛି, ସେଇ ସମାଜର ବ୍ୟକ୍ତିମାନଙ୍କୁ ସେମାନେ ଉନ୍ନତି କରିବା ପାଇଁ ସରକାର ଚାହିଁଛନ୍ତି। ଏହା ଠିକ୍ ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମମାନେ ସମସ୍ତେ ସ୍ୱାଗତ କରୁଛୁ ସତ, କିନ୍ତୁ ୟା ପୂର୍ବରୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୋଲି, ଯଦି ସେଇମାନଙ୍କୁ ଯଦି ଏଥିରେ ସମ୍ପୃକ୍ତ କରାଯାଇଥାନ୍ତା ତାହେଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି। ଯେଉଁ ବାର୍ଦ୍ଧକ୍ୟ ବୃଦ୍ଧା ମା, ଭାଇ, ଭଉଣୀମାନେ ବା ଯେଉଁ ଅଜା ଆଈମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ଗୋଟେ ମାନେ ଆର୍ଥିକ ସୁରକ୍ଷାର ବାଟ ହେବ ବୋଲି ଭାବୁଛି। ସେମାନେ ଆଉ ଟିକେ ଉଜ୍ଜଳ ସହିତ ବଞ୍ଚିପାରିବେ ଏବଂ ଭଲ ଭାବରେ ବଞ୍ଚିପାରିବେ ବୋଲି ମୁଁ ଆଶା କରୁଛି।